ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଓ ସ୍ୱାଭିମାନ ଦିବସ ବଡ଼ମ୍ବା ଶାସ୍ତ୍ରୀଜୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପାଳିତ। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ବଡ଼ମ୍ବା ଶାସ୍ତ୍ରୀଜୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟଠାରେ ଆମ ଓଡ଼ିଶା ସମ୍ବାଦ ଆନୁକୂଲ୍ୟରେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ସମାଜସେବୀ ଚିନ୍ମୟ ପଟ୍ଟନାୟକ, ସୁଦର୍ଶନ ସାହୁ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ଉପସ୍ଥିତ ଅତିଥି ଏବଂ ବୁଦ୍ଧିଜୀବୀମାନେ ଉତ୍କଳ ଗୌରବଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ, ଦୀପ ପ୍ରଜ୍ୱଳନ କରିବା ସହିତ କୁଳବୃଦ୍ଧ ମଧୁବାବୁଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧୁବାବୁଙ୍କ ଉପରେ ଏକ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 28 ତାରିଖ ଆଜି ଆମ ଓଡ଼ିଶା କାର୍ଯ୍ୟକ୍ରମ ସମ୍ବାଦର ଯେଉଁ ହେଉଛି, ତାକୁ ସହଯୋଗ କରୁଛି। ଆଜି ହାଟ ବଣିକ ସଂଘର କାର୍ଯ୍ୟ ସହଯୋଗରେ ଏଇଟା ସବୁ କାର୍ଯ୍ୟକ୍ରମ ଚାଲିଛି। ତାକୁ ସହଯୋଗ କରୁଛନ୍ତି ଆମ ଶାସ୍ତ୍ରୀ ସୁବିଦ୍ୟାଳୟ ସବୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ବଡ଼ମ୍ବାର ସବୁ ବୁଦ୍ଧିଜୀବୀ, ସମିତି ସରପଞ୍ଚ ଓ ଅନ୍ୟମାନେ ମଧ୍ୟ ସହଯୋଗ କରିଛନ୍ତି। ଆଜି ଏ ସ୍ୱାଭିମାନ ଦିବସକୁ କେମିତି ଓଡ଼ିଆର ଦିବସ ରୂପେ ସମସ୍ତେ ପାଳନ କରିବେ, ସେ ଉପରେ ମଧ୍ୟ ସମସ୍ତେ କିଛି ମନ୍ତବ୍ୟ ଦେଲେ। ଆଜି ମଧୁବାବୁଙ୍କ ଉପରେ ମଧ୍ୟ ସମସ୍ତଙ୍କର କିଛି ଦିଗ୍ଦର୍ଶନ ରହିଲା। ତେଣୁକରି ଏ କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏକ ମନୋଜ୍ଞ ପରିବେଶରେ ଶାସ୍ତ୍ରୀଜୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ବଡ଼ମ୍ବା ହାଟରେ ସ୍ୱାଭିମାନ ଦିବସ ପାଳିତ ହୋଇଛି। ସମ୍ବାଦ ଅନୁଷ୍ଠାନ ତାର କାର୍ଯ୍ୟକ୍ରମ ଭିତରେ ଏ ଦିବସକୁ ବହୁତ ଗୁରୁତ୍ୱ ଦେଉଛି। ବଡ଼ମ୍ବାର ବୁଦ୍ଧିଜୀବୀମାନେ, ବିଭିନ୍ନ ଅନୁଷ୍ଠାନ, ବିକାଶ ସାହିତ୍ୟ ସଂସଦ, ପ୍ରାଣଯୋଗ ପ୍ରତିଷ୍ଠାନ, ଏମାନେ ଏଥିରେ ଅଂଶ ଗ୍ରହଣ କରିଛନ୍ତି। ଆଜି ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ତାଙ୍କର ବର୍ଣ୍ଣିଳ ବିଚିତ୍ର ଜୀବନ ସମ୍ବନ୍ଧରେ ଆଲୋକପାତ କରିଥିଲେ ବକ୍ତାମାନେ ଏବଂ ସତେ ସେମିତି ସମସ୍ତଙ୍କୁ ଉନ୍ମାଦିତ କରୁଥିଲେ ସ୍ୱାଭିମାନୀ ହେବାକୁ। ଆମ ପିଲାମାନେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ବହୁତ ସୁନ୍ଦର ସୁନ୍ଦର କଥା ମଧୁବାବୁଙ୍କ ଉପରେ ଉପସ୍ଥାପନ କରିଥିଲେ। ସମସ୍ତେ ପ୍ରାୟ ଭାବ ବିହ୍ୱଳ ହୋଇଯାଇଥିଲେ। ଗୋଟେ ଜାତିକୁ ତାର ଦାବି ଉପସ୍ଥାପନ କରିବା ପାଇଁ ମଧୁବାବୁ କେମିତି ମୁଖର କରିଦେଲେ, କେମିତି ସ୍ୱତଃସିଦ୍ଧ ଅଧ୍ୟାୟ ସବୁ ସୃଷ୍ଟି କରିଗଲେ, ତାର ପଟାନ୍ତର ନାହିଁ କୌଣସି ଇତିହାସରେ। ଆଜି ସେ ପ୍ରଣମ୍ୟ ପୁରୁଷଙ୍କୁ ଅନେକ ଅନେକ ପ୍ରଣାମ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ହାଟ ବଣିକ ସଂଘ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ଗୋଛି ଧନ୍ୟବାଦ ଅର୍ପଣ କରିଥିଲେ।